ସୁଗନ୍ଧା ଯେତେବେଳେ କିଚେନରେ ଖାଇବା ପ୍ଲେଟ୍ରେ ଖାଇବା ବାଢ଼ୁଥିବ ସେତେବେଳେ ସେଟାକୁ ଗୁଡ଼ି ଆସିବେ ଆଉ କହିବେ କି ଆଣ୍ଟି ମୋତେ ନା ଭାରି ଜୋରରେ ଭୋକ ହେଉଛି, ମୋତେ ବି ଖାଇବା ଦିଅ ନା। ସେଠି ସୁଗନ୍ଧା ହସିକି କହିବେ କି ତୁ ବି ଖାଇବୁ। ଏତିକି କହିକି ସେ ଖାଇବା ପ୍ଲେଟ୍ ସିନା ବାଢ଼ିବେ, ହେଲେ ତା ଗୁଡ଼ିକୁ ନା ଖାଇବାକୁ ଦେବେ ନା ତାଙ୍କ ହାତକୁ ପ୍ଲେଟ୍ଟା ଦେବେ। ଆଉ ପ୍ଲେଟ୍ଟିକୁ ଉପରକୁ ଟେକି ତାଙ୍କ ସହ ଖେଳିବେ। ଆଉ ଗୁଡ଼ିଆକୁ ବହୁତ ଜୋରରେ ଭୋକ ହେଉଥିବ ହେଲେ ତାଙ୍କୁ ଦେବେ ନାହିଁ ଆଉ ପ୍ଲେଟ୍ଟିକୁ ଫ୍ରିଜ୍ ଉପରକୁ ଟେକି ଦେବେ। ଏସବୁ ସୁନୀନା ଦେଖୁଥିବେ ଆଉ ତାଙ୍କ ଝିଅକୁ ଖାଇବାକୁ ନ ଦେଇ ଥିବାରୁ ସୁନୀନା ପୁରାପୁରି ରାଗିଯିବେ। ଏତିକିବେଳେ ସୁନୀନା ଗୁଡ଼ିଆକୁ ଟେକି ଧରିବେ ଆଉ ସୁନୀନା ଦେଖିବେ କି ଗୁଡ଼ିଆ ଆପେ ଆପେ ହାୱାରେ ଉଡ଼ୁଛି ଆଉ ଖାଇବା ପ୍ଲେଟ୍ଟି ଫ୍ରିଜ୍ ଉପରୁ ଓହ୍ଲାଇ ଆଣିବା। ଏସବୁ ରୂପ ସୁଗନ୍ଧା ଦେଖିକି ଡରିଯିବ ଆଉ କହିବ କି ଇଏ ଏମିତିକା କେମିତି କରିପାରୁଛି। ଏହାପରେ ସୁଗନ୍ଧା ସେ କିଚେନ୍ରୁ ଗୋଟେ ବେଲଣା ଉଠେଇକି କହିବେ ତୁ ଭୂତ ହଉ କି ପ୍ରେତ ମୁଁ ତୋତେ ଡରିବିନି। ଏତିକି କହିଥିବେ କି ନାହିଁ ଏପଟେ ସୁନୀନା କହିବେ କି ତୁ ମୋ ଝିଅକୁ ଖାଇବା ନ ଦେଇକି ତାକୁ ଡରଉଥିଲୁ ନା, ଏବେ ଦେଖ ମୁଁ ତୋର କ'ଣ ଅବସ୍ଥା କରୁଛି। ଡରିବା କାହାକୁ କୁହାଯାଏ ଏବେ ତୁ ଜାଣିବୁ।